ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଚିତ୍ତଳ ପଞ୍ଚାୟତ ବାଲିକତିରଣ ପୋଲ ନିମ୍ନମାନର ନିର୍ମାଣ ହୋଇଥିବା ଅଭିଯୋଗ ହୋଇଛି। ଏପରିକି ବାଲେଶ୍ୱର ବାସୁଦେବପୁର ନିମିକି ରାସ୍ତା ବାତ୍ୟା ୟସ୍ ପାଇଁ ବନ୍ୟା ଜଳ ନିଷ୍କାସନ ନ ହୋଇପାରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଫଳରେ ଚିତ୍ତଳ ପଞ୍ଚାୟତର ବାଲିକିଟରଣ ଚତୁବର୍ତ୍ତୀ ଅଞ୍ଚଳର ଲୋକେ ନା ପାଇଛନ୍ତି ପିଡିଓ ସାମଗ୍ରୀ ନା ସ୍ୱାସ୍ଥ୍ୟ ସେବା। ଜଳ ନିଷ୍କାସନ ନ ହୋଇ ଜଳବନ୍ଦୀ ହୋଇ ଏସବୁ ଅଞ୍ଚଳ ରହିଛି। ଅନ୍ୟପକ୍ଷରେ 8 ମାସ ଧରି କାର୍ଯ୍ୟ ହୋଇ ଏଯାବତ୍ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ଅଞ୍ଚଳବାସୀ ସମସ୍ତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଦୁର୍ଦ୍ଦଶା ଭୋଗୁଛନ୍ତି। ଆମେ କଣ୍ଟ୍ରାକ୍ଟରଙ୍କୁ ଯୋଗାଯୋଗ କରିବାରୁ ସେ କହୁଛନ୍ତି ଯେ ଜମି ସମସ୍ୟା ଲୋକମାନଙ୍କ ବିବାଦ ପାଇଁ କାର୍ଯ୍ୟ ବିଳମ୍ବ ହେଉଛି। ଦେଖିବାକୁ ବାକି ରହିଲେ ପୋଲ ନିର୍ମାଣ କାମ କେବେ ସରୁଛି ଓ ସାଧାରଣ ଜୀବନଯାତ୍ରା କେବେ ସ୍ୱାଭାବିକ ହେଉଛି। ଆମେ ବାହାନଗାରୁ ଅନ୍ତପୁର ଯିବାଆସିବା ବନ୍ଦ ହୋଇଛି। ଏଇ କଣ୍ଟ୍ରାକ୍ଟର ଚୋର ମାଟି ବିକ୍ରି କରିଛି, ସିମେଣ୍ଟ ବିକ୍ରି କରିଛି, ତା ଛଡା ଇଏ ହୋମ୍ ପାଇପ୍ ବିକ୍ରି କରିକି ସବୁ ପଇସା ଲୋକଙ୍କ କତିରୁ ଲୁଟ୍ କରିନି। ରାସ୍ତା ଉପରେ ଏଖାଣେ 8 ଫୁଟ 9 ଫୁଟ ପାଣି ହୋଇଛି, ଆମେ କେମିତି ଯିବାଆସିବା କରିବୁ? ପ୍ରଶାସନ ମାନଙ୍କୁ ଜଣେ ସାରିଲୁଣି କଣ୍ଟ୍ରୋଲ ଚାଉଳ ଆଣି ଯାଇପାରୁନୁ। ଆମେ ଯିବାଆସିବା କରିବା ପାଇଁ ସୁବିଧା ବାଟ କ'ଣ କରନ୍ତୁ? ବର୍ତ୍ତମାନ ଯେ ବନ୍ୟା ହେଇଛି ଆମେ ଯିବା ଆସିବା ପାଇଁ ଘରୁ ବାହାରି ପାରୁନୁ, ଯେ ଗୋଟେ ପେସେଣ୍ଟ ପଡ଼ିଛି ଆମେ ବି ନେଇପାରୁନୁ, ଖାଦ୍ୟ ସାମଗ୍ରୀ ଆଣିପାରୁନୁ। ବର୍ତ୍ତମାନ ଆମେ ଉପାୟ କ'ଣ? ଆମେ ଯିବୁ କେମିତି? ପ୍ରଶାସନ ବି ଆସୁନି, କି କେହି ଆମ କଥା ଶୁଣିବାର ନାହିଁ। ଆମେ ଯିବୁ କେମିତି? ଏ ବ୍ୟବସ୍ଥା କରନ୍ତୁ, ଗୋଟେ ବାଇପାସ୍ ନାହିଁ। ଆମର ଆର ବର୍ଷରେ କାମଟା ଆସିଲାଣି, କାମ ଆର ବର୍ଷରେ କଲେ କରୋନା ହେଇଛି ବୋଲି କହିକି ସେ କାମଟା ବନ୍ଦ ହେଇଗଲା। ତେଣୁ ଏ ବର୍ଷ ଆରମ୍ଭ କଲା, ନଭେମ୍ବର ମାସ କାମ ଆରମ୍ଭ କଲା। ଗଭର୍ଣ୍ଣମେଣ୍ଟ ଟଙ୍କା ଦିଏ କାମ ଯେଉଁଠୁ ହେବ ନା କାହିଁକି, ଏଟା ମେନ୍ ରାସ୍ତା ଗୋପାଳପୁରରୁ ଅନ୍ତପୁର, ଏଠି ସବୁ ଲୋକ ଯିବା ଆସିବା କରନ୍ତି। ଗଲା ପରେ କିନ୍ତୁ ସେ କ'ଣ କଲା ନା ଡାଇଭର୍ସନ ରୁଟ୍ରା ହେଉଛି, ସେଇ ମାଟି କାଢ଼ିକି ସେଇଠୁ ସେ କରିକି ଲେବୁଲ କରି ପଳାଇଗଲା। ତାର ଗୋଟେ ସୁରକ୍ଷା ଦେଲା ନାହିଁ, ପ୍ରଶାସନ ବାରବାର କୁହାହେଇଛି, ସମସ୍ତଙ୍କୁ କୁହାଗଲା, ତାର ପଦକ୍ଷେପ କେହି ନେଲେ ନାହିଁ। ରାସ୍ତା ଉପରେ ବର୍ତ୍ତମାନ 8-9 ଫୁଟ ପାଣି, ଆଜି ତହସିଲଦାର ମହୋଦୟକୁ ମୁଁ କହିଲି ତେଣୁ ଆମର ଗାଁର ଯୋଉ ବର୍ତ୍ତମାନ 4-5 ଲୋକ ବାହାରି ପାରୁନାହାନ୍ତି, ବର୍ତ୍ତମାନ 2 ଫୁଟ ତ କାଢ଼ିଦେଲେ, ଆମେ ଜିମୁ କେମିତି? ସେ ମତେ କହିଲେ ଯେ ମୁଁ 7 ଦିନ ପାଇଁ ବ୍ୟବସ୍ଥା କରିଛି ରିଲିଫ୍, ତମେ 7 ଦିନ ପାଇଁ ସୁରକ୍ଷା କର, ମୁଁ ତମ ରାସ୍ତାର ତିଆରି ବ୍ୟବସ୍ଥା କରିବି। ଆମର ଗୋଟିଏ ଅନୁରୋଧ ହେଉଛି, ଏ ରାସ୍ତା ଆଗେ ପୁଲ କରିବା ପୂର୍ବରୁ ଆଗେ ଡାଇଭର୍ସନ ରୁଟ୍ଟା ଭଲ ଭାବେ କରିବ, ତାପରେ ପୁଲ ଉପରୁ ହାତ ହବ, ନଚେତ ବାଧ୍ୟ ହେବି ଆମେ ରାଜସ୍ୱକୁ ସବୁ ଉଲେଇବୁ। ଆଜ୍ଞା, ଆମେ 4 ଦିନ ସ୍କୁଲ ଘରେ ପଡ଼ିଛୁ, ଗୋରୁ ଗାଈ ସବୁ ପଡ଼ିଛି, ଲୋକ ବାକ ନେଇକି ଆମେ ସବୁ ରହିଛୁ, ଗଛ ପତ୍ର ଭାଙ୍ଗିକି ସବୁ ପଡ଼ିଛି, ଆମେ ଯାଇପାରୁନୁ ଅନ୍ତପୁର। ଆମର ମେଡିକାଲ ହେଲା ଗୋପାଳପୁର ଅନ୍ତପୁର ପାଖର, କିନ୍ତୁ ଆମ ଗାଁ ଲୋକ କେହି ବାହାରି ପାରୁନୁ, ଆମେ ଖାଇବାକୁ ପାଉନୁ, ପ୍ରଶାସନ କେହି ନାହାନ୍ତି, କଣ୍ଟ୍ରାକ୍ଟର ଏଇଭଳିଆ କାମ କରିଛି, ଏଇଭଳିଆ ପ୍ରଶାସନ ଆମ ପାଖରେ କେହି ନାହାନ୍ତି, ତହସିଲଦାର ନାହିଁ, ବିଡିଓ ନାହିଁ, ଆମର ରନ୍ଧା ଖାଦ୍ୟ ମୁଠେ କହୁଥିଲେ ଦେବେ ବୋଲିକି ଆମକୁ କାହିଁକି ଦେଇନାହାନ୍ତି, ଆମେ ସବୁ ଉପାସ ପଡ଼ିଛୁ। ଆଜ୍ଞା, ପାଣିରେ ପହଁରି ପହଁରି ଆମ ଲୋକ ବି ମେଡିକାଲ ଯାଇପାରୁନୁ, ଛୁଟିଆ ଛୁଆ ଦିନ ବାଟରୁ ପଳେଇ ଆସୁଛୁ, ଆମେ କ'ଣ କେମିତି ଉପାୟରେ ଯିବୁ? ଆଜ୍ଞା, ଆମକୁ ଟିକେ ବ୍ୟବସ୍ଥା ଦିଅନ୍ତୁ, ଆମେ ଏତିକି କହି ଆମେ ପ୍ରଶାସନକୁ ବହୁ ଅନୁରୋଧ କରୁଛୁ। ସୋରରୁ ସରସ ସମଲକ ରିପୋର୍ଟ, କାମ୍ୟାବ ଟିଭି।